ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା କିଡ଼ନୀ ଷ୍ଟୋନ୍ ବିଷୟରେ। ମୁଁ ଏଠି କହି ରଖୁଛି ଯେ ଆମର ଯେଉଁ କିଡ଼ନୀ ଷ୍ଟୋନ୍ ହେଉଛି, ଏହା ମୁଖ୍ୟତଃ ଦୁଇଟି କାରଣ ପାଇଁ ସାଧାରଣତଃ ହୋଇଥାଏ। ପ୍ରଥମ କାରଣ ହେଉଛି, ଆମର ଯେତିକି ପାଣି ପିଇବା ଦରକାର ତାର ଯଦି କମ୍ ପାଣି ପିଇବା ଆମେ, ତାହେଲେ ଆମ ପରିସ୍ରା ବା ୟୁରିନ୍ ଗାଢ଼ ହେଇଥାଏ, ଯାହାଫଳରେ କି ଆମ ଶରୀରରେ ଥିବା ବର୍ଜ୍ୟବସ୍ତୁ ଏବଂ ଟକ୍ସିନ୍ ସବୁ ବାହାରି ନପାରି ସେଟା କିଡ଼ନୀରେ ଜମା ହୋଇ କିଡ଼ନୀ ଷ୍ଟୋନ୍ ହୋଇଥାଏ। ତେବେ ଦ୍ୱିତୀୟ କାରଣଟି ହେଉଛି, ଯଦି ଆମ ଶରୀରରେ ଅଧିକ କାଲସିୟମ ଏବଂ ୟୁରିକ୍ ଏସିଡ୍ କ୍ଷରିତ ହେବ, ତେବେ ଏହା ମିଶି କିଡ଼ନୀ ଷ୍ଟୋନରେ ରୂପାନ୍ତରିତ ହୋଇଥାଏ। ତେବେ କିଡ଼ନୀରେ ଷ୍ଟୋନ୍ ହୋଇଛି ବୋଲି କେମିତି ଜାଣିବେ? ଯଦି ଆପଣଙ୍କ ପିଠି ତଳକୁ ଅଣ୍ଟା ପାଖାପାଖି ପେନ୍ ହେଲା, ପରିସ୍ରା ରଙ୍ଗ ଚେଞ୍ଜ ସହିତ କଷ୍ଟ ହେବ, ତା ସହିତ ଜ୍ୱର ମଧ୍ୟ ହେବ, ଏସବୁ ଲକ୍ଷଣ ପ୍ରକାଶ ପାଇଲେ ଆପଣ ଡକ୍ଟରଙ୍କର ପରାମର୍ଶ ନିହାତି ନେବା ଦରକାର ଏବଂ ଅଲ୍ଟ୍ରାସାଉଣ୍ଡରୁ ଏହା ନିଶ୍ଚିତ ହେବ। ତେବେ ଯଦି ଆପଣ ଜାଣିଲେ ଆପଣଙ୍କର କିଡ଼ନୀ ଷ୍ଟୋନ୍ ହୋଇଛି, ତେବେ କିଛି ଘରୋଇ ଉପଚାର ମାଧ୍ୟମରେ ମଧ୍ୟ ଏହା ଭଲ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଦୁଇଟି ଉପାୟ। ପ୍ରଥମ ଉପାୟଟି ହେଉଛି, ଗୋଟେ କପ୍ କୋଳଥ ଡାଲିକୁ ରାତି ସାରା 2ଟି ଗ୍ଲାସ୍ ପାଣିରେ ଭିଜାଇ ରଖିବେ। ସକାଳୁ ସେହି ପାଣିକୁ ଫୁଟେଇ ଗୋଟେ ଗ୍ଲାସ୍ କରିବେ ଏବଂ ତାହା ସେବନ କରିବେ। ଆପଣ ଲକ୍ଷ୍ୟ କରିବେ, ଯେକୌଣସି ସାଇଜର ଷ୍ଟୋନ୍ ହେଲେ ମଧ୍ୟ ଏହା ମିଳାଇ ଯାଇଥାଏ। ଦ୍ୱିତୀୟଟି ହେଉଛି ଅମରକୋଇ ପତ୍ର। ଅମରକୋଇ ପତ୍ର କିଡ଼ନୀ ପାଇଁ ବହୁତ ଉପକାରୀ। ଏଥିରୁ ବାହାରୁଥିବା ରସ ଆମ ଶରୀରରେ ଥିବା କାଲସିୟମ ଆଉ ଅକ୍ଜିଲେଟକୁ ଅଲଗା କରିଥାଏ, ଯାହାଫଳରେ କିଡ଼ନୀ ଷ୍ଟୋନ୍ ଧୀରେ ଧୀରେ ମିଳାଇଥାଏ। ତେବେ ସକାଳୁ ଆପଣ ଖାଲି ପେଟରେ 2ରୁ 3ଟା ଅମରକୋଇ ପତ୍ର ଚୋବାଇ ଖାଇଲା ପରେ ଗୋଟେ ଗ୍ଲାସ୍ ପାଣି ପିଇଦେବେ। ଆପଣଙ୍କର ଯେତେ ବଡ଼ ଷ୍ଟୋନ୍ ହେଲେ ମଧ୍ୟ 2 ମାସ ଭିତରେ ଏହା ମିଳାଇ ଯାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଖାଦ୍ୟକୁ ବର୍ଜନ କରିବେ। ନନଭେଜ୍ ଫୁଡ୍, ଅଧିକ ଛଣାଛଣି ବା ତେଲ ମସଲାଯୁକ୍ତ ଖାଦ୍ୟ, ଅକ୍ଜିଲେଟ୍ ଫୁଡ୍ ଯଥା ପାଳଙ୍ଗ, ବିଟ୍, ବାଦାମ, କାଜୁ ଏଇଭଳି, ଏବଂ ଚିନି ଏବଂ ଲୁଣ। ଏହା ସହିତ ଯଦି ଆପଣ ପ୍ରଚୁର ପରିମାଣରେ ଗ୍ରୀନ୍ ଭେଜିଟେବୁଲ୍, ଲେମ୍ବୁ ଆଉ ତରଭୁଜ ଖାଇବେ ଏବଂ ଦିନକୁ 8ରୁ 10 ଗ୍ଲାସ୍ ପାଣି ପିଇବେ, ତେବେ କିଡ଼ନୀ ଷ୍ଟୋନ୍ ଭଲ ହେବା ସହିତ ଏହା ଭବିଷ୍ୟତରେ ମଧ୍ୟ ହୁଏ ନାହିଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରିଦେବେ ଆଉ ଏମିତି କିଛି ନୂଆ କଥା ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।